ପ୍ରାଥମିକ ଭାବେ କୋଭିଡ-19 ଟିକାର ବ୍ୟବହାର, ପ୍ରୟୋଗ ବିଧି ଏବଂ ଟିକାର ଆନୁଷଙ୍ଗିକ ଗୁଣ ସମ୍ବନ୍ଧରେ ଏକ ତାଲିମ କାର୍ଯ୍ୟକ୍ରମ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜନ କରାଯାଇଥିଲା। ଉକ୍ତ ତାଲିମ କାର୍ଯ୍ୟକ୍ରମରେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ହିମାଂଶୁ ଶେଖର ସାହୁ, ପବ୍ଲିକ ହେଲ୍ଥ ଏଜୁକେସନ ଅଫିସର ସସ୍ମିତା ମହାପାତ୍ର, ବାଲିକୁଦା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସମେତ ବାଲିକୁଦା ସିଏଚସି, ବୋରିକିନା ସିଏଚସି ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହିଥିଲେ। ନାଇଁ, ଏପର୍ଯ୍ୟନ୍ତ କିଛି ସେମିତି ଡିମେରିଟ୍ ବିଷୟରେ ସେମିତି କିଛି ଆଲୋଚନା ତ ହେଇନି। ବର୍ତ୍ତମାନ ସବୁ ସେସନ୍ ସାଇଟ୍ ସବୁ ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍, ଆମର ସବୁ ବୋରିକିନା ସିଏଚସି, ବାଲିକୁଦା ସିଏଚସି ଆଉ ଆମର ଯୋଉ ଚାରିଟା ନ୍ୟୁ ପିଏଚସି ଅଛି, ବ୍ରାହ୍ମଣୀ, ଓସ୍କଣା, ଦଶପଟିଆ, ମାଛଗାଁ, ସେଇଠି ଦିଆଯିବ। ପବ୍ଲିକ ଇନଷ୍ଟିଟ୍ୟୁସନ। ପରବର୍ତ୍ତୀ ମୁଁ ହେଉଛି ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଏବଂ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ବା ଅଧୀକ୍ଷକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଡିଷ୍ଟ୍ରିକ୍ଟରେ ଆମର ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ମିଟିଂ ହେଇଥିଲା। ତ ସେଇ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ମିଟିଂ ପରେ ଆମକୁ ସିଡିଏମ୍ଓ ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଥିଲା ଯେ ଆମେ ମଧ୍ୟ ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ଏଇ କୋଭିଡ-19 ଭ୍ୟାକ୍ସିନେସନର ମିଟିଂ କରିବା ପାଇଁ ବା ଷ୍ଟାଫ୍ ଭ୍ୟାକ୍ସିନେଟର ମାନଙ୍କର ଟ୍ରେନିଂ କରିବା ପାଇଁ। ତେଣୁ ଆଜି ଆମେ ଡକେଇଛୁ, ସବୁ ଆମର ସୁପରଭାଇଜର୍ସ ମାନେ ଆସିଛନ୍ତି ଏବଂ ପ୍ରଥମେ ହେଉଛନ୍ତି ବିଓ ସାର୍ଙ୍କୁ ଆମେ ଲାଇନ୍ ଡିପାର୍ଟମେଣ୍ଟକୁ ଡକେଇଛୁ। ଗତକାଲି ଆମେ ବିଡିଓଙ୍କର ଚେୟାରମ୍ୟାନସିପ୍ରେ ବ୍ଲକରେ ଗୋଟେ ବିଏଲଟିଏଫ୍ କରିଥିଲୁ, block level task force meeting କରିଥିଲୁ। ସେଥିରେ ବିଡିଓ, ତହସିଲଦାର, ବିଓ ସାର୍, ଆଇଆଇସିଙ୍କ ରିପ୍ରେଜେଣ୍ଟେଟିଭ୍ ତଥା ଆମର ସିଡିପିଓ ମ୍ୟାଡାମ ଏବଂ ଆମେ ଯେଉଁ ଆମ ସିଏଚସି ସ୍ତରରୁ ଆମେ ସୁପରିଟେଣ୍ଡେଣ୍ଟ ସାର୍, ପିଏଚଓ ଆଉ ବିପିଏମ୍ ସେଠି ଉପସ୍ଥିତ ଥିଲୁ ଏବଂ ସେଇଟାକୁ ଆମର ଗୋଟେ ଟେମ୍ପଲେଟ୍ କରାଯାଇକି, ଗୋଟେ ପ୍ଲାନିଂ କରାଯାଇକି ଆମ ଡିଷ୍ଟ୍ରିକ୍ଟକି ପଠା ସରିଛି ସେଇଟା। ତାପରେ ଆଟେଣ୍ଡାନ୍ସ ଆଉ ଯେଉଁ ଟେମ୍ପଲେଟ୍ଟା, ପ୍ଲାନିଂ ଯୋଉଟା ହେଲା, ଆଜି ଆମେ ପ୍ଲାନିଂ କଲୁ ଯେ ଆମେ ଭ୍ୟାକ୍ସିନେଟର ମାନଙ୍କର ଟ୍ରେନିଂ କରିବୁ। ତ ସେଇଥିପାଇଁ କି ଆମେ ଆଜି ସମସ୍ତ ଫିଲ୍ଡ ଷ୍ଟାଫ୍, ସୁପରଭାଇଜର୍ସ ମାନଙ୍କୁ ଏବଂ ଆୟୁଷମାନଙ୍କୁ ମଧ୍ୟ ଡକେଇଛୁ। ତ ସେମାନେ କେମିତି ଭାବରେ ଆରେଞ୍ଜ କରିବେ, ତାଙ୍କର ବୁଥଟା ପ୍ଲାନିଂଟା ସେମାନେ କେମିତି କରିବେ, ଯଥା ସେଠି ପ୍ରଥମେ ରହିବେ ଆମର ଗୋଟେ ଏଣ୍ଟ୍ରି ପଏଣ୍ଟ, ଫାଷ୍ଟ ଗୋଟେ ଏଣ୍ଟ୍ରି ପଏଣ୍ଟ ହବ। ଏଣ୍ଟ୍ରି ପଏଣ୍ଟରେ ସେମାନେ ଆସିବେ, ଏଣ୍ଟ୍ରି ଆଚ୍ଛା, କୋଉ କୋଉ ଲୋକମାନଙ୍କୁ ଆଗ ଚୁଜ୍ କରାଯିବ, ଯୋଉମାନେ ଏଇ ଯୋଉ କୋଭିଡ-19 ଭ୍ୟାକ୍ସିନ ଯୋଉ ନେବେ, କୋଉ କୋଉ ଲୋକଙ୍କୁ ଚୁଜ୍ କରାଯିବ ପ୍ରଥମେ? ସେଇଟା ସାର୍ କେବଳ ସର୍ଭିସ ପ୍ରୋଭାଇଡର ମାନଙ୍କୁ। ସର୍ଭିସ ପ୍ରୋଭାଇଡର ମାନେ ଆମର ଯୋଉ ଡାଟାବେସ୍ ଯାଇସାରିଛି ଡିଷ୍ଟ୍ରିକ୍ଟ, ଗତ ମାସେ ଦେଢ଼ ମାସ ହେଲାଣି ଡାଟାବେସ୍ ଯାଇସାରିଛି। ସର୍ଭିସ ପ୍ରୋଭାଇଡର ଅର୍ଥାତ୍ ଆମର ତୃଣମୂଳ ସ୍ତରରୁ ଆଶା, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଆମର ଏନ୍ଏମ୍ ଦିଦି ତଥା ଆମେ ଯୋଉ ବ୍ଲକ ସ୍ତରୀୟ ମ୍ୟାନେଜମେଣ୍ଟ ୟୁନିଟରେ ଯୋଉ ରହିଲୁ ସୁପରିଟେଣ୍ଡେଣ୍ଟ ସାର୍ ଆଉ ଯୋଉମାନେ ଆମର ନିର୍ମଳ ଯୋଜନା ରହିଲେ, ହେଲ୍ପ ଡେସ୍କ ଷ୍ଟାଫ୍, ଯୋଉମାନେ ସର୍ଭିସ ପ୍ରୋଭାଇଡର, ସେମାନଙ୍କୁ ପ୍ରଥମେ ଟାର୍ଗେଟ କରା ରଖାଯାଇଛି। ସେଇମାନେ ହିଁ ପ୍ରଥମ ଭ୍ୟାକ୍ସିନ ନେବେ ସେମାନେ। ତାପରେ ଆମର ପବ୍ଲିକ ମାନେ, ଅନ୍ୟମାନେ ସବୁ ନେବେ। ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।